ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନ୍ୟୁ ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା, ଯେଉଁଟାକି school peon and teacher, Government of Odisha ତରଫରୁ ପୋଷ୍ଟଟି ଆସିଅଛି। ଯଦି ଆପଣମାନେ 10ମ କିମ୍ବା +2 ମଧ୍ୟ ପାସ୍ କରିଛନ୍ତି, ତାହା ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିପାଇଁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, କେବଳ ଆପଣଙ୍କ ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ଯଦି ଆପଣ ଏଥିରେ ସିଲେକ୍ସନ୍ ହେଇଯାଉଛନ୍ତି, ତାହେଲେ ନିଜ ଗାଁ ଜିଲ୍ଲାରେ ଜବ୍ ପୋଷ୍ଟିଂ ପାଇପାରିବେ। ଅଲ୍ ଓଡ଼ିଶା ଡିଷ୍ଟ୍ରିକ୍ଟ ପାଇଁ ଏହି ନିଯୁକ୍ତିଟି ଆସିଅଛି। ଫ୍ରେଣ୍ଡସ୍, ଏହି ପୋଷ୍ଟଟି ଆପଣ କେମିତି ଆବେଦନ କରିବେ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଆଉ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଯଦି ଆପଣମାନେ ନିଜ ନିଜ ଜିଲ୍ଲାରେ ଆସୁଥିବା ଏଭଳି ଜବ୍ର ସର୍ବପ୍ରଥମେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ମଧ୍ୟ ଲାଇକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି। ଅର୍ଗାନାଇଜେସନ୍ ନେମ୍ ରହୁଛି କେନ୍ଦ୍ରାପଡ଼ା ଇଭିନିଂ ହାୟର ସେକେଣ୍ଡାରୀ ସ୍କୁଲ, କେନ୍ଦ୍ରାପଡ଼ା। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମଧ୍ୟ ଆବେଦନ କରିପାରିବେ। ଜେଣ୍ଡର ରହିବ ଆପଣଙ୍କର ଉଭୟ ପୁରୁଷ ଓ ମହିଳା। ପୋଷ୍ଟ ନେମ୍ ଯଦି ଦେଖିବା, ତାହେଲେ ଲେକ୍ଚର ଇନ୍ ଓଡ଼ିଆ ରହୁଛି, ଆସିଷ୍ଟାଣ୍ଟ ରହୁଛି ଏବଂ ପିଓନ ରହୁଛି। କ୍ୱାଲିଫିକେସନ୍ ଇଣ୍ଟରଭ୍ୟୁ ଯଦି ଦେଖିବା, qualification interview and qualification interview date, lecturer in Odia, ଯେଉଁଟାକି 55% ମାର୍କ ଏବଭ୍ ଥିବା ଦରକାର, ଯେଉଁଟାକି +2ରେ। ଇଣ୍ଟରଭ୍ୟୁ ଡେଟ୍ ରହୁଛି ଆପଣଙ୍କର 20 ଜୁଲାଇ 2022, 10ଟା ଏଏମ୍ରେ। ଏବଂ ଆସିଷ୍ଟାଣ୍ଟ ପୋଷ୍ଟରେ ଯଦି ଦେଖିବା, ତାହେଲେ ଆପଣଙ୍କୁ candidate must have BA library, computer knowledge ଥିବା ଦରକାର ଏବଂ +2 ସାର୍ଟିଫିକେଟ୍ ଥିବା ଦରକାର। ଇଣ୍ଟରଭ୍ୟୁ ଡେଟ୍ ରହିବ ଆପଣଙ୍କର 20 ଜୁଲାଇ 2022, 10ଟା ଏଏମ୍। ଏବଂ ପିଅନ ପୋଷ୍ଟ ଦେଖିବା ଯଦି, ପିଅନ ପୋଷ୍ଟ ରହୁଛି ଆପଣଙ୍କର ମିନିମମ୍ 10th pass out ଥିବା ଦରକାର, 10th certificate ଥିବା ଦରକାର ଏବଂ ଇଣ୍ଟରଭ୍ୟୁ ଡେଟ୍ ରହିବ ଆପଣଙ୍କର ସେଇ 20 ଜୁଲାଇ 2022, 10ଟା ଏଏମ୍। ଡକୁମେଣ୍ଟ ରିକ୍ୱାୟାର୍ଡ଼, ଯଦି ଆପଣ ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେଇଯାଉଛନ୍ତି, ତାହେଲେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ କରାଯିବ। ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ, ମୁଁ ଆପଣଙ୍କୁ କହି ରଖୁଛି। All educational certificate and marksheet, 10th certificate, 12th certificate, +3 certificate ଏବଂ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍, ଯେଉଁଟାକି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଯେଉଁଟା ଭ୍ୟାଲିଡ଼ିଟି ଥିବା ଦରକାର, କାଷ୍ଟ ସାର୍ଟିଫିକେଟ୍ ଏବଂ recent passport size photo, ID proof, ଯେଉଁଟାକି ଆଧାର card, voter card, PAN card ମଧ୍ୟରୁ ଗୋଟେ। ଏବଂ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଭିଡ଼ିଓ ଫାଇଲ୍ର ଲିଙ୍କ୍ ଦେଇଦେବି। ଆପଣ ଯାଇ ତାହାକୁ ଚେକ୍ ଆଉଟ୍ କରିନେବେ ଏବଂ ଏହାକୁ ଯାଇକି ଆପଣ ଆବେଦନ କରିନିଅନ୍ତୁ।